नुआ दुकान टा तो बहुत बढ़िया है जी आउ ले दादे आ मनो सब भलो कौन भलो बाबुलाई व्यापार आ ठीक से चालुनी चालियो चालिबो ଇଏ ମନୁଆ ଏ ଚାଟା କ'ଣ ଆଗ ଭଳିଆ ଆଉ ଚାଟା ନାଗୁ ନାହିଁ ମ ମିଠା ପିଠା ଆଉ ପକଉନୁ ବୋଧେ ହଁ ସେଇ ମିଠା ପାରା କହୁଛି ନାଟକକୁ ପାଉଡର ବଳି ପଡ଼ୁଛି କାହିଁ ନାଟକ କ'ଣ କୋଉ କମ୍ ଅଛି ନା କ'ଣ ଯୋଜନା ଉପରେ ଯୋଜନା ଆମେ ପୁରା ଖୁନ୍ଦି ଦେଇଛୁ କ'ଣ ଖେନା କିଛି ନା କ'ଣ ହଁ ଯେମିତି ନିଜ ଘରୁ ଆଣିକି ଦଉଛ ଆମରି ପଇସା ନେଇକି ଆମକୁ ଦଉଛ ଆଉ ଆମକୁ ଯେତିକି ଦଉଛ ତାଠୁ ଅଧିକ ବା ହେଲମେଟ ଚେକିଂଟେ ନେଇଯାଉଛ ବିକାଶ ବିକାଶ ବାପା ମା ଏତେ ଶ୍ରଦ୍ଧାରେ ମୋ ନାଁ ଦେଇଛନ୍ତି ବିକାଶ ତମେ ଡାକିବ ବିକା କ'ଣ ଭିକମଗା ଓହ ରାଗିଲୁ କି ଆଉ ରାଗିବିନି କାହିଁ ରାଗୁଛୁ କହିଲୁ ଛୋଟ ଛୋଟା ଏମିତି କ'ଣ ରାଗୁଛୁ ହଁ ତତେ ଗୋଟେ ମୁଁ ଭଲ ପାଇ ଗୋଟେ ଡାକୁଛି ତୁ ଏମିତି ରାଗି ହେଉଛୁ କ'ଣ କିଏ କେଉଁ କାମରେ ଯାଉଥିବ ତମେ ସମସ୍ତଙ୍କୁ ପଛରେ ଡାକିବା କ'ଣ ଠିକା ନେଇଛ ଏଇ ଶୁଣ ପୁଅ ସବୁ କଥାରେ ତୁ ମୋର ଟେଷ୍ଟର ପୁରଉଛୁ ବୁଝିପାରିଲୁ ଏମିତି ନାମ ଦେଇଦେବି ଅଖା ଧୋଉଥିବୁ ଗୁଣ ଗାଉଥିବୁ ହେଲା ମୁଁ ହେଲି ବାବୁଲା ଜେନା ସରକାରୀ ଦଳର ୱାନ୍ ପିସ୍ ଟୋକା ନାଁଟା ବାବୁଲା ହେଲେ କ'ଣ ହବ ବୁଝିଲେ ତ ହେଲା ନା ବାବାରେ ଆମେ ସବୁ ବୁଝୁଛୁ ହେଲା ସବୁ ବୁଝୁଛୁ ସବୁ ଦେଖୁଛୁ ଦରକାର ପଡ଼ିଲେ ଆଖିରେ ଗେଞ୍ଜି ବି ଦଉଛୁ ହଁ ହଁ ଏମିତି କେତେ ଦିନ ଆଉ କରିବ କି ଆରେ ସେ ଫାଇଲ୍ ଧରି କୁଆଡ଼େ ଯାଉଛୁ କି ରେ ଜାଣିପାରୁନ ଗୋଟେ ସ୍ମାର୍ଟ ଟୋକା ଏ ଫାଇଲ୍ ଧରି ଇନ୍ବିନ୍ ବାଡ଼େଇ ସୋଫୁ ବାଡ଼େଇ କୁଆଡ଼େ ଯାଆନ୍ତି ଜାଣିପାରୁନ ତମେ ନୁହଁ ତମର ତ ରାଜନୀତିଆ ଲୋକ ବେକାର ଲୋକ ତମେ କାହିଁକି ରାଜନୀତିଆ ଲୋକ ବେକାର ଲୋକ ଆଉ କ'ଣ ଇଣ୍ଟରଭ୍ୟୁ ଯାଉଛି ଇଣ୍ଟରଭ୍ୟୁ ଯାଉଛି ଚାକିରି ଚାକିରି ଜବ୍ ଜବ୍ ପାଇଁ ଯାଉଛ ହଁ ଜବ୍ ପାଇଁ ହଁ ମତେ ନାଗିଲା ବୋଧେ ଗୁପଚୁପ ଖାଇବାକୁ ଯାଉଛୁ ଗୁପଚୁପ ଖାଇବାକୁ ମୁଁ ଇନି କାହିଁକି ମୁଁ ଫ୍ଲାଇଟ୍ରେ ଗୁପଚୁପ ଖାଇବାକୁ ଯିବି ନା ଆଉ ଯାଇପାରିବୁ ତୋ ଇଚ୍ଛା ଇଏ ବିକା ଏ ଯୋଉ ବିକା ନୁହେଁ ସ ବିକାଶ ଆଚ୍ଛା ବାବୁଲାଇ ହଁ ଶ୍ରଦ୍ଧାରେ ଯଦି ତମକୁ ବିକାଶ ଆଇ ବାରଟା କାଟିଦେଇକି ବୁଲା ଡାକିଲେ ଚଳିବ ତ ହଁ ଚଳିବ ଚଳିବନି କାହିଁକି କ'ଣ କହିଲୁ କ'ଣ ବୁଲା ହରେ ଏଇ ତତେ କିଛି ନ କହିଲାରୁ କ'ଣ ବହୁତ କଥାବାର୍ତ୍ତା କରୁଛ ରେ ହଁ ସରକାରୀ ଦଳର ଟୋକା 24x7 ପୁରା ସବୁବେଳେ ମୁଁ ଏନଗେଜ୍ ହଁ ତୁ କ'ଣ ଏମିତି କଥାବାର୍ତ୍ତା କରୁଛୁ ଆମେ ଦୁଇ ଜଣ ଶିକ୍ଷିତ କଥାବାର୍ତ୍ତା ହେଲା ଭିତରେ ତୁ କ'ଣ ମଝିରେ ଇଣ୍ଟରଭ୍ୟୁ କରୁଛୁ ତୋ ତୋ କାମ କର୍ମ ଅଧିକା ହେଉଛି କିଛି ନ କହିଲାରୁ ଆଚ୍ଛା ତୁ କେଉଁ ଇଣ୍ଟରଭ୍ୟୁ ଯାଉଛୁ କି ସରକାରୀ ନା ବେସରକାରୀ ଇଣ୍ଟରଭ୍ୟୁ ତମ ସରକାରଙ୍କ ପାଖରେ ତ ଚାକିରି ଘର ନୀଲ ସରକାର ପାଖରେ ଚାକିରି ଘର ନୀଲ ଆଉ ଏ କଥା କିଏ କହିଲା ଚାକିରି ଅଛି ଆରେ ଚାକିରି କରିବା ବି କ'ଣ ଦରକାର କହନି ଆଉ ହଁ ଆମର ଯେତିକି ଯୋଜନା ଅଛି ହଁ ଗୋଟେ ଗୋଟେ ପରିବାର ଚଳିବ ଚାକିରି କ'ଣ ଦରକାର କେତେ ପରିବାର ଏମିତି ଚଳଉଛୁ ସାରା ଓଡ଼ିଶାକୁ ଚଳୁଛୁ ଆମେ ଯା ବୁଲିକି ଦେଖିବୁ କୋଉ ସରକାର ହଁ ମରାମତି ପାଇଁ ପଇସା ଦଉଛି ତମ ସରକାର ଖାଲି ଦଉଛି ଆଉ କେହି ଦଉନାହାନ୍ତି ଉଦ୍ଘଟ ମଣିଷଙ୍କ ଉଦ୍ଘଟ ଚିନ୍ତାଧାରା କ'ଣ ଉଦ୍ଘଟ ଚିନ୍ତାଧାରା ଆରେ ନଟିଆଇ ଭଲ ଅଛ କ'ଣ ନଉଛ ହଁ ବାହାରି ହଁ ଆଚ୍ଛା ଭଲ ହେ ବିକା ଯାଉଛି ଇଣ୍ଟରଭ୍ୟୁ ତାର ସେଟା କଥା ହଉଥିଲି ଆଉ ଆରେ କ'ଣ ଉଦ୍ଘଟ ଚିନ୍ତାଧାରା କଥାବାର୍ତ୍ତା କରୁଛୁ ହଁ ଆରେ 30 ଲକ୍ଷ ପରିବାର ଉପକୃତ ହେବେ କଥା କହୁଛି ଉଦ୍ଘଟ ଚିନ୍ତାଧାରା ଆଚ୍ଛା ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ତ ତମେ ହିସାବ କରିଦେଇଥିବ ଅଲରେଡ଼ି 20 ଲକ୍ଷ ଭୋଟ ତମେ ଯାହା ବି ହେଲେ ହାତେଇବ ଆଚ୍ଛା ମୋତେ ଗୋଟେ କଥା କହିଲୁ ତୁ କେଉଁ ୱାର୍ଡ଼ରୁ ଏମିତି ହିସାବ କଲୁ ଯେ 20x20 ତୋର ହେଇଗଲା ହଉ ହିସାବ ଦେଉଛି ହଁ ଦିଅ 30 ଲକ୍ଷ ପରିବାର ହଁ ପରିବାର ପିଛା 4 ଜଣ ହିସାବ କର 30x4 କେତେ 120 ହଁ 120 ମାନେ 1,20,000 ପାଇଲ ନା ନାହିଁ ହଁ ସେମିତି ହେବାର ନାହିଁ ବା ଲୋକେ ସେମିତି ହିଁ କହିଲେଣି କ'ଣ କହିଲେଣି ପଞ୍ଚାୟତ ଇଲେକ୍ସନ୍ ଆଗରୁ ଏମିତି ଏକ ଏକ ଯୋଜନା ହଁ ଯେଉଁଥିରେ କିଛି ମୂଲ୍ୟ ହିଁ ନାହିଁ କ'ଣ ହେଲା ମୂଲ୍ୟ ନାହିଁ ହଁ ମୂଲ୍ୟ ହିଁ ତ
ମୂଲ୍ୟହୀନ କିଏ କହିଲା ମୂଲ୍ୟ ନାହିଁ ମାନେ ଟଙ୍କା ତିନି ହଜାର ଟଙ୍କା ତିନି ହଜାର ରାଜକୋଷର ଅର୍ଥକୁ ବିନା କାରଣରେ ମିସ୍ୟୁଟିଲାଇଜ୍ କରାଯାଉଛି ମାନେ ପାଠଶାଠ ପଢ଼ିଥିବ ବୁଝିପାରୁଥିବ ଶୁଣ ଏଇଠି ଦେଖୁଛନ୍ତି ମା ଜ୍ଞାନୀ ଭଳିଆ କଥାବାର୍ତ୍ତା କରୁଛି ପହର ଦିନ ତମ ଆକାଉଣ୍ଟ ତିନି ହଜାର ଯାଇଛି ନା ଯାଇଥିଲା ସେ ତିନି ହଜାର କଣ ହଉଛି ସେ ତିନି ହଜାର କୁଆଡେ ଯାଉଛି ଜାଣିଛ କୁଆଡେ ଯାଉଛି ଜାଣିନ ଏ ରୁହ ମଉସା ମୁଁ କହୁଛି ଶୁଣ ସେ ତିନି ହଜାର ଯାଉଛି ମଦ ଦୋକାନକୁ ତମର କଣ ମଦ ଦୋକାନ ଅଛି ପିଆଜ ରସୁଣ ବି ଖାଉ ନାହୁଁ ତମର ଯାଉନି ପିଲାମାନଙ୍କୁ ତ ସିନା ଯାଉନି ଖାଇବାକୁ ମଉସା ମୋ କଥା ଶୁଣ ପରଫେକ୍ଟ ମଉସା କଥା କଣ କହିଲ ଛାଡ଼ ତମେ ଚା ପିଇ ଆରାମସେ ପଳେଇବ ମୁଁ ପଇସା ଦେଇଦେବି ଶୁଣ ଶୁଣ ଏଇ ଯୋଉ ତିନି ହଜାର ତମେ ଦଉନ ଇଏ ତିନି ହଜାର ଯାଉଛି କୋଉଠିକି ମଦ ଦୋକାନକୁ ମଦ ଦୋକାନ ମଦ ଦୋକାନକୁ ଯାଉଛି ମନେ ମନେ କଥାବାର୍ତ୍ତା କରୁଛୁ କିରେ ବିକାଶ ଏ ଏଇଠି ବା ମଉସା ନିଜେ କହିଲେ ତାଙ୍କରି ଆକାଉଣ୍ଟକୁ ଯାଉଛି ତିନି ହଜାର ଶହେରୁ ଦଶ ପରସେଣ୍ଟ ଲୋକ ସିନା ମଦ ପିଉନାହାନ୍ତି ଆଉ ଲବେ ଭାଗ ଲୋକ ତ ମଦ ପିଉଛନ୍ତି ନା ସେଇ ଯୋଉ ଲବେ ପରସେଣ୍ଟ ପଇସା ଯାଉଛି ମଦ କାଉଣ୍ଟରକୁ ସେଠୁ ତମ ସରକାର କଣ କରୁଛନ୍ତି ହେଭି ଟିକସ ଆଦାୟ କରୁଛନ୍ତି ଜାଣିଲ କହିଲା କଣ ନା ତିନି ହଜାର ତା ମାନେ ତୋ କହିବା କଥା ହଉଛି ଓଡ଼ିଶା ଲୋକ ହଉଛନ୍ତି ମଦୁଆ ମୋ ଘର ସାଇଡ଼ରେ ଜାଣିଛ ଚକଲା ଦାଦି ଜାଣିଛ ଚକଲା ଦାଦି ଦାଦା ଖୁଡ଼ି ଏକାଳେ ଚାକିରି କରିଛନ୍ତି ଗୋଟିଏ ଜାଗାରେ ଆଗରୁ ବହୁତ ଭଲ ଚାକିରି ବାକିରି ଥିଲା ଚଳିବା ପିଲା ଛୁଆ ପାଠ ପଢୁଥିଲେ ବହୁତ ବଢିଆରେ ତାଙ୍କ ସଂସାର ଚାଲିଥିଲା ହଁ ସେ ଭଲ ଚାକିରି କରୁଥିଲେ ଏଠି ପ୍ରାୟ ସମୟ ଟିକେ ଟିକେ ନେଇ ଯାଉଛନ୍ତି ମୋ ସହିତ ବସନ୍ତି ତାଙ୍କୁ ଯୋଉ ଡାକିକି ନେଲ ପ୍ରଚାର ଆଉ ଇଲେକ୍ସନ ରାଲିରେ ଜିନ୍ଦାବାଦ ଜିନ୍ଦାବାଦ ସେ ଲୋକଟାର ପାୱାର ଅଛି ବୋଲି ନେଇଲି ନା ଆଉ ଯୋଉଠି ଦେଖିବ ଖାଲି ପୁରା ହୋହାଲା ହେଇଯାଏ ଆଉ ଛାଡ଼ ଛାଡ଼ ମୋ କଥା ଶୁଣ ଯୋଉ ନାଲି ପାଣି ଟିକେ ଟିକେ ଚଖେଇଲ ଅଭ୍ୟାସ ହେଇଗଲା ବର୍ତ୍ତମାନ ପ୍ରତ୍ୟେକ ଦିନ ନାଲି ପାଣି ନେଉଛନ୍ତି ଘରେ ଆସୁଛନ୍ତି ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁଛନ୍ତି ଇଏ ସେପଟ ସିଏ ଏପଟ ମୁଁ ବର୍ତ୍ତମାନ କ'ଣ କରୁଛି ମଝିକି ଯାଉଛି ବୁଝାଉଛି କିନ୍ତୁ ବୁଝୁନାହିଁ ଯେତେ ବୁଝିଲେ ତ ଚକଲା ଯଦି ବୁଝୁନି ମୁଁ କ'ଣ କରିବି ତାହେଲେ ତୁ ଏହା କହିବା କଥା ତୁ ବହୁତ ଚେଷ୍ଟା କରିଛୁ ଚେଷ୍ଟା ତ କରିଛି ହେଲେ ତମ ଭଳିଆ କେତେ ଜଣ କ'ଣ ଘର ଭଙ୍ଗା ଘର ଭାଙ୍ଗିବା ପାଇଁ ରେଡ଼ି କ'ଣ କହିବାକୁ ଚାହୁଁଛୁ ଶୁଣ ମୁଁ ହେଲି ସରକାରୀ ଦଳର ଟୋକା ହେଲା ବାବୁଲା ଜେନା କ'ଣ କହିଲ ବାବୁଲା ଜେନା ହଁ ବାବୁଲା ଜେନା ବାବୁଲା ଜେନା ଯେତେ ବୁଝେଇଲେ ବୁଝୁଛ ଛେନା